ମିଳିତ ଜାତିସଂଘର 76ତମ ଅଧିବେଶନରେ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କ ଅହମ୍ମଦ ଅଲ୍ ରାଇସ୍, ଖ ଗ୍ରେଗ ବାର୍କଲି, ଗ ଜି.ଏଫ୍. ଆଲ୍ଡ୍ରିସ୍, ଘ ଅବଦୁଲ୍ଲା ସହିଦ। ଉତ୍ତରଟି ହେଉଛି ଘ ଅବଦୁଲ୍ଲା ସହିଦ। ଆନ୍ତର୍ଜାତିକ ଶ୍ରମ ସଂଗଠନର ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କ ହାଥମ ଅଲଗିସ୍, ଖ ଗିଲବର୍ଟ ହଙ୍ଗବୀ, ଗ ପିଆର ଅଲିଭିଆର, ଘ ଗ୍ରେଗ ବାର୍କଲି। ଉତ୍ତର ହେଉଛି ଖ ଗିଲବର୍ଟ ହଙ୍ଗବୀ। ମାଷ୍ଟର କାର୍ଡ଼ର ବିଶ୍ୱ ବ୍ରାଣ୍ଡ ଆମ୍ବାସେଡ଼ର କିଏ? କ ଭିନେସ ଫୋଗଟ୍, ଖ ମାଗ୍ନସ୍ କାର୍ଲସେନ୍, ଗ ନୀରଜ ଚୋପ୍ରା, ଘ ବିଶ୍ୱନାଥ ଆନନ୍ଦ। ଉତ୍ତର ହେଉଛି ଖ ମାଗ୍ନସ୍ କାର୍ଲସେନ୍। ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟର ମୁଖ୍ୟ କିଏ ହୋଇଛନ୍ତି? କ ସତ୍ୟ ନାଡେଲା, ଖ ପରାଗ ଗୁପ୍ତା, ଗ ଗୌତମ ରାଘବନ୍, ଘ ନରେନ୍ଦ୍ର କୋଲାପେନ୍। ଉତ୍ତର ହେଉଛି ଗ ଗୌତମ ରାଘବନ୍। ମାଂସ କମ୍ପାନୀ ଗୁଡ୍ଡଟ୍ର ବ୍ରାଣ୍ଡ ଆମ୍ବାସେଡ଼ର କିଏ? କ ଭିନେସ ଫୋଗଟ୍, ଖ ଆଦିତ୍ୟ ଅଶୋକ, ଗ ନୀରଜ ଚୋପ୍ରା, ଘ ବିଶ୍ୱନାଥ ଆନନ୍ଦ। ଠିକ୍ ଉତ୍ତର ହେଉଛି ଗ ନୀରଜ ଚୋପ୍ରା। ଖଦି ଏବଂ ହସ୍ତଶିଳ୍ପର ବ୍ରାଣ୍ଡ ଆମ୍ବାସେଡ଼ର କିଏ? କ ମେରି କୋମ୍, ଖ ମିନୋଜ ତିୱାରୀ, ଗ ଆଞ୍ଜୁ ବବି ଜର୍ଜ, ଘ ମିତାଲି ରାଜ। ଠିକ୍ ଉତ୍ତର ହେଉଛି ଖ ମନୋଜ ତିୱାରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଆରବିଆଇ ହବ୍ର ପ୍ରଥମ ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କ ଗୋପାଳକୃଷ୍ଣନ, ଖ ପ୍ରଫେସର ଏଚ୍ କୃଷ୍ଣମୂର୍ତ୍ତି, ଗ ରଣଜିତ୍ ଠାକୁର, ଘ ମନୀଷ ସାଲକାନି। ଠିକ୍ ଉତ୍ତର ହେଉଛି କ ଗୋପାଳକୃଷ୍ଣନ, ଯିଏକି ଆରବିଆଇ ହବ୍ର ପ୍ରଥମ ଅଧ୍ୟକ୍ଷ। IMFର ମୁଖ୍ୟ ଅର୍ଥନୀତିଜ୍ଞ କିଏ ହୋଇଛନ୍ତି? କ ହାଥମ ଅଲଗିସ୍, ଖ ପିଆର ଅଲିଭିଆର ଗୋଚରସ୍, ଗ ଜି.ଏଫ୍. ଆଲ୍ଡ୍ରିସ୍, ଘ ଗ୍ରେଗ ବାର୍କଲି। ଠିକ୍ ଉତ୍ତର ହେଉଛି ଖ ପିଆର ଅଲିଭିଆର ଗୋଚରସ୍। ମାଇକ୍ରୋସଫ୍ଟ କମ୍ପାନୀର ଚେୟାରମ୍ୟାନ୍ କିଏ? କ ପରାଗ ଅଗ୍ରୱାଲ, ଖ ଜୟ ଶାହା, ଗ ସତ୍ୟ ନାଡେଲା, ଘ ଅଜୟ ମାଲହୋତ୍ରା। ଠିକ୍ ଉତ୍ତର ହେଉଛି ଗ ସତ୍ୟ ନାଡେଲା। ମାନବ ଅଧିକାର ପରିଷଦର ପରାମର୍ଶଦାତା କମିଟିର ପ୍ରଥମ ଭାରତୀୟ ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କ ସୁନୀଲ ଦେବଗନ, ଖ ଅନୁପମ ରୟ, ଗ ବିକ୍ରମ ଦେଶାଇ, ଘ ଅଜୟ ମାଲହୋତ୍ରା। ଠିକ୍ ଉତ୍ତର ହେଉଛି ଘ ଅଜୟ ମାଲହୋତ୍ରା। ଇନଷ୍ଟାଗ୍ରାମରେ 250 ମିଲିୟନରୁ ଅଧିକ ଅନୁସରଣକାରୀ ଥିବା ଦୁନିଆର ପ୍ରଥମ ବ୍ୟକ୍ତି କିଏ? କ ସୋନୁ ସୁଦ, ଖ ମୁକେଶ ଅମ୍ବାନୀ, ଗ କ୍ରିଷ୍ଟିଆନୋ ରୋନାଲ୍ଡୋ, ଘ ବିରାଟ କୋହଲି। ଠିକ୍ ଉତ୍ତର ହେଉଛି ଗ କ୍ରିଷ୍ଟିଆନୋ ରୋନାଲ୍ଡୋ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ AFFI ର ପ୍ରଥମ ଡେପୁଟି ଜେନେରାଲ ସେକ୍ରେଟାରୀ ଭାବରେ କେଉଁ ପୂର୍ବତନ ଫୁଟବଲରଙ୍କୁ ନିଯୁକ୍ତି ଦିଆଯାଇଛି? କ ଦିଲ୍ଲୀପ ଯାଟଭ, ଖ ଅଭିଷେକ ଯାଦବ, ଗ ଦୀପକ ଧର, ଘ ସାବିର ଅଲି। ଠିକ୍ ଉତ୍ତର ହେଉଛି ଖ ଅଭିଷେକ ଯାଦବ। କିଏ ସର୍ବୋଚ୍ଚ ନ୍ୟାୟିକ ବେଞ୍ଚରେ ନିଯୁକ୍ତି ହୋଇଛନ୍ତି? ଦକ୍ଷିଣ ଆଫ୍ରିକାର କ ସ୍ୱତି ତିଗ୍ନ, ଖ ଗୌତମ ରାଘବନ୍, ଗ ଫେଡେରିକୋ ଭିଲେଗାସ୍, ଘ ନରେନ୍ଦ୍ର ଯୋଡ଼ି କୋଲାପେନ୍। ଠିକ୍ ଉତ୍ତର ହେଉଛି ନରେନ୍ଦ୍ର ଯୋଡ଼ି କୋଲାପେନ୍, ଯିଏକି ଦକ୍ଷିଣ ଆଫ୍ରିକାର ସର୍ବୋଚ୍ଚ ନ୍ୟାୟିକ ବେଞ୍ଚରେ ନିଯୁକ୍ତି ହୋଇଛନ୍ତି। ICCର ସଭାପତି କିଏ ହୋଇଛନ୍ତି? କ ପିଆର ଅଲିଭିଆର ଗୋଚରସ୍, ଖ ଗ୍ରେଗ ବାର୍କଲି, ଗ ଜି.ଏଫ୍. ଆଲ୍ଡ୍ରିସ୍, ଘ ହାଥମ ଅଲଗିସ୍। ଠିକ୍ ଉତ୍ତର ହେଉଛି ଖ ଗ୍ରେଗ ବାର୍କଲି। କିଏ ପ୍ରଥମ ଗ୍ରିନିଚ୍ ୱାର୍ଲ୍ଡ ରେକର୍ଡ଼ 2022ରେ ହାସଲ କରିଛନ୍ତି? ନ୍ୟୁମେରୋଲୋଜିରେ ପ୍ରଥମ ଥର ପାଇଁ ବିଶ୍ୱ ରେକର୍ଡ଼ କରିଛନ୍ତି। କ ଜେସି ଚୌଧୁରୀ, ଖ ସନ୍ଦୀପ ବକ୍ସି, ଗ ନାରାୟଣ ପ୍ରଧାନ, ଘ ରାଜ ସୁବ୍ରମଣ୍ୟମ। ଠିକ୍ ଉତ୍ତର ହେଉଛି କ ଜେସି ଚୌଧୁରୀ, ଯିଏକି ସଂଖ୍ୟା ବିଜ୍ଞାନ ବା ନ୍ୟୁମେରୋଲୋଜିରେ ପ୍ରଥମ ଥର ପାଇଁ ଗ୍ରିନିଚ୍ ୱାର୍ଲ୍ଡ ରେକର୍ଡ଼ କରିଛନ୍ତି। କିଏ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼
CBSEର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହୋଇଛନ୍ତି? କ ଭିନେଟ ଯୋଶୀ, ଖ ମନୋଜ ଆହୁଜା, ଗ ଇଲକର ଆଇସି, ଘ ଦେବାଶିଷ ମିତ୍ର। ଠିକ୍ ଉତ୍ତର ହେଉଛି କ ଭିନେଟ ଯୋଶୀ। ନିକଟରେ କିଏ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ନୂତନ ନିର୍ଦ୍ଦେଶକ ହୋଇଛନ୍ତି? କ ଉନ୍ନିକୃଷ୍ଣ ନାୟର, ଖ ଆର୍ ବେଣୁଗୋପାଳ, ଗ କୁରୁପ ଉଦୁପି, ଘ ଏସ୍ ସୋମନାଥ। ଠିକ୍ ଉତ୍ତର ହେଉଛି କ ଉନ୍ନିକୃଷ୍ଣ ନାୟର। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGCର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କ ପ୍ରଫେସର DP ସିଂ, ଖ ଏମ୍ ଜଗଦୀଶ କୁମାର, ଘ ରବି ମିତ୍ତଲ, ଗ GA ଶ୍ରୀନିବାସ। ଠିକ୍ ଉତ୍ତର ହେଉଛି ଖ ଏମ୍ ଜଗଦୀଶ କୁମାର। କିଏ ଆନ୍ତର୍ଜାତିକ କ୍ରିକେଟର CEO ଭାବରେ ନିଯୁକ୍ତି ହୋଇଛନ୍ତି? କ ଗ୍ରେଗ ବାର୍କଲି, ଖ ସୋମ୍ବିତ ଦିକ୍, ଗ GF ଆଲ୍ଡ୍ରିସ୍, ଘ ଅହମ୍ମଦ ନାସିର ଅଲ୍ ରାଇସି। ଠିକ୍ ଉତ୍ତର ହେଉଛି ଗ GF ଆଲ୍ଡ୍ରିସ୍। ଭାରତୀୟ କୃଷକ ସାର ସମବାୟ ସମିତି IFFCOର ପରିଚାଳନା ପରିଷଦର 17ତମ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଗ ବିକ୍ରମ ଦେବ ଦତ୍ତ, ଘ ବିବେକାନନ୍ଦ ଝା, କ ଦିଲ୍ଲୀପ ସନ୍ଧନୀ, ଖ ବଳବିନ୍ଦର ସିଂ। ଠିକ୍ ଉତ୍ତର ହେଉଛି କ ଦିଲ୍ଲୀପ ସନ୍ଧାନୀ ବା ସିରେ ଆସନ୍ତି ଦିଲ୍ଲୀପ ସନ୍ଧାନୀ। ରେଳ ବୋର୍ଡ଼ର ନୂତନ ଚେୟାରମ୍ୟାନ୍ ତଥା CEO ଭାବରେ କେନ୍ଦ୍ର ସରକାର କାହାକୁ ନିଯୁକ୍ତି କରିଛନ୍ତି? କ ବିନୟ କୁମାର ତ୍ରିପାଠୀ, ଖ ରାହୁଲ ଭଟନାଗର, ଗ ସୁନୀତ ଶର୍ମା, ଘ ରାଜୀବ କୁମାର। ଠିକ୍ ଉତ୍ତର ହେଉଛି କ ବିନୟ କୁମାର ତ୍ରିପାଠୀ। କ୍ରୀଡ଼ା ପୋଷାକ ପୁମାର ନୂତନ ବ୍ରାଣ୍ଡ ଆମ୍ବାସିଡର ଭାବରେ କିଏ ହୋଇଛନ୍ତି ବା କିଏ ନିଯୁକ୍ତି ହୋଇଛନ୍ତି? କ ଜର୍ଜ ରସେଲ, ଖ ଜସପ୍ରୀତ ବୁମରା, ଗ ମେଲାନି ଲରେଣ୍ଟ, ଘ ମାଇକେଲ ପାସୱାଣ୍ଡର। ଠିକ୍ ଉତ୍ତର ହେଉଛି କ ଜର୍ଜ ରସେଲ। ଇଣ୍ଟରପୋଲର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କ ଅବଦୁଲ ସହିଦ, ଖ ଫେଡେରିକ ଭିଲେଗାସ, ଗ ସୋମ୍ବିତ ଦିକ୍ନ, ଘ ନାସିର ଅଲ୍ ରାଇସ୍। ଠିକ୍ ଉତ୍ତର ହେଉଛି ଘ ନାସିର ଅଲ୍ ରାଇସ୍। କିଏ ଗୋଲ୍ଡେନ୍ ଭିସା ପାଇଥିବା ପ୍ରଥମ ଭାରତୀୟ ହୋଇପାରିଛନ୍ତି? କ ସଞ୍ଜୟ ଦତ୍ତ, ଖ ସଲମାନ ଖାନ, ଗ ଅମିତାଭ ବଚ୍ଚନ, ଘ ଅକ୍ଷୟ କୁମାର। ଉତ୍ତରଟି ହେଉଛି କ ସଞ୍ଜୟ ଦତ୍ତ। କିଏ ସାଉଦି ଆରବର ଗ୍ରୀନ୍ କାର୍ଡ଼ ପାଇଥିବା ପ୍ରଥମ ଭାରତୀୟ? କ ଅନୁଭବ ଖାନ୍ନା, ଖ ସତୀଶ ଧାୱନ, ଗ MAA ୟୁସୁଫ ଅଲି, ଘ କାର୍ତ୍ତିକ ମିତ୍ତଲ। ଠିକ୍ ଉତ୍ତର ହେଉଛି ସି ବା ଗ MAA ୟୁସୁଫ ଅଲି। କିଏ ଭାରତୀୟ ତଟରକ୍ଷା ବାହିନୀ ବା କୋଷ୍ଟ ଗାର୍ଡ଼ର 24ତମ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ହୋଇଛନ୍ତି? କ କୃଷ୍ଣସ୍ୱାମୀ ନଟରାଜନ, ଖ VS ପଠାନିଆ, ଗ ରାଘବେନ୍ଦ୍ର ତନୱାର, ଘ ଶେର ସିଂ ଭି ଖଲିଆ। ତ ଠିକ୍ ଉତ୍ତର ହେଉଛି ଖ VS ପଠାନିଆ, ଯିଏକି ନିକଟରେ ଭାରତର ତଟରକ୍ଷା ବାହିନୀ ବା କୋଷ୍ଟ ଗାର୍ଡ଼ର 24ତମ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ହୋଇଛନ୍ତି।